ମୁଁ ଆପଣଙ୍କୁ ପ୍ରିୟ ଜନ୍ମଜୟ ପଣ୍ଡା। ମୁଁ ଆଜି ଆପଣଙ୍କୁ କିଛି କହିବି ଯୋଉଥିରେ ଆପଣ ସବୁ ଗ୍ରହକୁ ଆପଣ ଆକ୍ଟିଭେଟ୍ କେମିତି କରିପାରିବେ। ଆପଣ ତ ଜାଣିଥିବେ ଯେ ଆମ 9ଟା ଗ୍ରହ 9ଟା ପ୍ଲାନେଟ୍ସ ଅଛନ୍ତି, ବଟ୍ ବହୁତ ଇଜି ୱେରେ ଆମେ ସବୁ ଗ୍ରହକୁ ଡେ ୱାଇଜ୍ ଆକ୍ଟିଭେଟ୍ ବି କରିପାରିବେ। ଯେମିତି ଆମର ସବୁ ସୋମବାରଠୁ ନେଇକି ରବିବାର ଯାକେ ସବୁ ଗ୍ରହର ଆକ୍ଟିଭେସନ୍ସ ଅଛି। ତ ଯଦି ଆମେ ମଣ୍ଡେ ହେଲା ମହାଦେବ, ମଣ୍ଡେ ହେଲା ମହାଦେବଙ୍କ ଦିନ। ଆପଣ ଜାଣିଛନ୍ତି ମଣ୍ଡେ ହେଲା ଚନ୍ଦ୍ରଙ୍କ ଦିନ। ଯେମିତି ମଣ୍ଡେ ଦିନ ଆମେ ସେମିତି ମହାଦେବଙ୍କର କୌଣସି ରିଲେଟେଡ୍ କଲର୍ସ ଲାଇକ୍ ବ୍ଲୁ ହଉ या ଚନ୍ଦ୍ର को କୌଣସି ରିଲେଟେଡ୍ କଲର୍ସ ଲାଇକ୍ ମିଲ୍କି ହ୍ୱାଇଟ୍ ପିନ୍ଧିବା, ୟା କୌଣସି ସେଇ ଧରଣର କୌଣସି ଜିନିଷ ଯଦି ଆମେ ଆମ ଦେହକୁ ଲଗେଇକି ରଖିବା, ଦେନ୍ ଆମ ସେଇ ଗ୍ରହଟା ଆକ୍ଟିଭେଟ୍ ହେଇଯାଏ। ସେଇ ହିସାବରେ ଯଦି ଆପଣଙ୍କ ଜାତକରେ ବି ଯୋଉଠି ଆପଣଙ୍କର ଏଇ ଗ୍ରହ ଅଛି, ସେଇ ଗ୍ରହ ବି ସେଟା କାମ କରିବା ଷ୍ଟାର୍ଟ ହେଇଯାଏ। ତ ଇଟ୍ସ ଅ ବହୁତ ଇଜି ପ୍ରୋସେସ୍। ଆମେ ଯଦି ଆମର କୌଣସି କଲର୍ସ ଥ୍ରୁରୁ ବି ଆମେ ଆମ ଗ୍ରହକୁ ନା ଆକ୍ଟିଭେଟ୍ କରିପାରିବା। ତ ସେମିତି ମଣ୍ଡେ ଯଦି ମୁଁ କହିଲି ନା ଟ୍ୟୁଜଡେ ହେଲା ହନୁମାନଙ୍କ ଦିନ ୟା ମଙ୍ଗଳଙ୍କ ଦିନ। ତ ଆମେ କିଛି ଲାଲି ରେଡ୍ କଲର୍ ଏଇ ଟାଇପର ଏଇ ଥିମ୍ରେ କୌଣସି କଲର୍ ଏଇ ଫ୍ୟାମିଲିର କୌଣସି କଲର୍ ବି ଆମେ ୟୁଜ୍ କରିପାରିବା। ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ବେଟର ବି ଫିଲ୍ ହବ, ଆପଣଙ୍କୁ ରିଲାକ୍ସେସନ୍ ବି ଫିଲ୍ ହବ, ଆଣ୍ଡ ସେଇ ଡେଟା ଆପଣ ବହୁତ ହି ଏନର୍ଜେଟିକ୍ ମଙ୍ଗଳଙ୍କର ଏନର୍ଜି ନେଇକି ଆପଣ ଚାଲିବେ ଆଣ୍ଡ ଡିଫରେଣ୍ଟ ଫିଲ୍ ଆସିବ। ଆମେ ତାପରେ ବୁଧବାରକୁ ଯିବା। ବୁଧବାର ହେଲା ବୁଧଙ୍କ ଦିନ। ଦେନ୍ ବୁଧ ଇଜ୍ ଅଲ୍ ଅବାଉଟ୍ ଗ୍ରୀନ୍ ଲିଭ୍ସ ଆଣ୍ଡ ଆପଣ କିଛି ବୁଧର କଲର୍, ବୁଧ ମାନେ କ'ଣ ବିଜନେସ୍ ମାନଙ୍କ ପାଇଁ ବହୁତ ଭଲ। ବୁଧ ଇଣ୍ଟେଲିଜେନ୍ସି ପାଇଁ ବହୁତ ହି ଆକ୍ଟିଭେଟିଂ ପ୍ଲାନେଟ୍। ତ ଆପଣ କିଛି ଗ୍ରୀନ୍ କଲର୍ସ ୟା ଗ୍ରୀନ୍ शेड्सର କୌଣସି କଲର୍ ପିନ୍ଧନ୍ତୁ, ଦେନ୍ ବୁଧ ଗ୍ରହ ଆପଣ ଆକ୍ଟିଭେଟେଡ୍ ରହିବେ। ଗୁରୁବାର ବୃହସ୍ପତିଙ୍କ ଦିନ ଆପଣ ୟେଲୋ କଲର୍ ଗୋଲ୍ଡେନ କଲର୍। ଜାଣିଥିବେ ବୃହସ୍ପତି ହେଲା ଗୋଲ୍ଡେନ ସୁନାନ୍ତ ରାଜା। ତ ଆପଣ କିଛି ଗୋଲ୍ଡେନ କଲର୍ ୟୁଜ କରନ୍ତୁ, କିଛି ୟେଲୋ କଲର୍ ୟୁଜ କରନ୍ତୁ, ଦେନ୍ ଡେଫିନେଟଲି ଆପଣଙ୍କ ବୃହସ୍ପତି ହେଲା ସବୁ ପ୍ଲାନେଟର ରାଜା। ସବୁ ପ୍ଲାନେଟର ରାଜାକୁ ଯଦି ଆପଣ ଖୁସି ରଖିଥିବେ, ଦେନ୍ ଡେଫିନେଟଲି ଆପଣ ସବୁ ଗ୍ରହକୁ ବି एटलिस्ट 70 to 80% बैलेंस କରିପାରିବେ। ନିହାତି ବୃହସ୍ପତିଙ୍କ ଦିନକୁ ଆପଣ ଯାହା ହେଲେ ବି ଆକ୍ଟିଭେଟ୍ କରନ୍ତୁ। ଦେନ୍ ଶୁକ୍ରଙ୍କ ଦିନ ସିଏ ଆଉ ଜଣେ ରାଜା। ତ ଶୁକ୍ରଙ୍କ ଦିନ ଆମେ ୟୁଜ କରିପାରିବୁ ମାଙ୍କ ଦିନ, ହେଲା ମା ଦେବୀଙ୍କ ଦିନ। ଦେବୀଙ୍କ ଦିନରେ ଆମେ ଲାଇକ୍ ପିଙ୍କିsh ରେଡିsh या ପୁରା ପ୍ଲେନ୍ ହ୍ୱାଇଟ୍ ଏଇ ସବୁ କଲର୍ସ ଆମେ ୟୁଜ କରିପାରିବା। ଆପଣ ନିହାତି ଏଇ କଲର୍ସ ୟୁଜ କରନ୍ତୁ। ଆଣ୍ଡ ଆଉ ଗୋଟେ ଆପଣଙ୍କୁ କହୁଛି, ଶୁକ୍ରବାର ଦିନରେ କଲର୍ ସହିତ ଟିକେ ପରଫ୍ୟୁମ୍ସ ୟୁଜ କରନ୍ତୁ। ଆଣ୍ଡ ଆପଣ ଦେଖିବେ ଆପଣ ଶୁକ୍ରଙ୍କର ଗ୍ରହକୁ କେତେ ଆକ୍ଟିଭେଟ୍। ଶୁକ୍ର ଗ୍ରହ ଇଜ ଅଲ୍ ଅବାଉଟ୍ ୟୋର ହ୍ୟାପିନେସ୍, ଇଜ ଅଲ୍ ଅବାଉଟ୍ ୟୋର ଲକ୍ସରିନେସ୍ ଇନ୍ ୟୋର ଲାଇଫ୍। ତ ନିହାତି ଆଜିକାଲିକା ଜେନେରେସନରେ ଏଇ ଜିନିଷଟା ନିହାତି ଦରକାର। ତ ଏଇଟାକୁ ଆଡ୍ କରନ୍ତୁ। ଦେନ୍ ଶନିଙ୍କ ଦିନ ଇଜ ଅଲ୍ ଅବାଉଟ୍ ବ୍ଲୁ ବ୍ଲାକ୍ କଲର୍ସ। ଆଣ୍ଡ ଆପଣ ଶନି ଗ୍ରହକୁ ବି ଆକ୍ଟିଭେଟ୍ କରିପାରିବେ। ବଟ୍ ଶନି ଗ୍ରହକୁ ଆମେ କହିବୁ ଯେତେ କମ୍ ଆକ୍ଟିଭେଟ୍ କରିବ ସେଟା ଭଲ। ବଟ୍ ଯଦି ଆପଣଙ୍କର ଶନି ଯଦି ଠିକ୍ ଜାତକରେ ଠିକ୍ ଜାଗାରେ ବସିଛନ୍ତି ଆଣ୍ଡ ଆପଣଙ୍କ ଆକ୍ଟିଭେଟ୍ ହେଲେ ବେନିଫିଟ୍ ହଉଛି, ନିହାତି କରନ୍ତୁ। ତା ପାଇଁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଶନି ଆପଣ ଠିକ୍ ଜାଗାରେ ବସିଛନ୍ତି ନା, ନିହାତି ମତେ କଣ୍ଟାକ୍ଟ କରନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇଦେବି ଶନି ଗ୍ରହ ଆପଣ ଆକ୍ଟିଭେଟ୍ କଲେ ଭଲ ନା ନାହିଁ। देन हमें रविवार को जीवा। रवि है ऑल अबाउट सन इज अ कलर ऑफ ऑरेंज। तो यूज ऑरेंज एंड आपण सन रो भी एनर्जी बहुत इंपोर्टेंट। सन इज अ पावरफुल एनर्जी जो आपन एवरी डे रो एनर्जी है। सन रो एनर्जी को एक्टिवेट करके रखिया इज वेरी गुड। एंड सन इज आल्सो इन यू कैन एक्टिवेट इट विथ गोल्डन कलर्स ऑरेंज कलर्स इज अगेन अ सन्स एनर्जी। थैंक यू। राधे राधे। ते बहुत खुशी लगे आपको ये सब जिन कहीकि आपको डे को बेटर करंतु। थैंक यू।